ଜୟ ମୋ କଳା କହ୍ନେଇ। ମୋର ଅତି ପ୍ରିୟ ସିଷ୍ଟରମାନେ, ଆସନ୍ତୁ ଆଜି ଜାଣିବା 46 ସାଇଜ୍ର ବ୍ୟାକ୍ ସାଇଡ଼୍ କାଟିବି, ସିଏ ପୁଣି ପୁରୁଣା ବ୍ଲାଉଜ୍ରୁ ପରଫେକ୍ଟ ମାପ ନେଇକି। ବୁଝିହେଲା? ବ୍ୟାକ୍ ସାଇଡ଼୍ରେ ଆମର ବହୁତ ଜିନିଷ ଜାଣିବାର ଥାଏ। କାନ୍ଧର ମାପ କେମିତି ଆଉ କେତେ ନେଲେ ଆମ କାନ୍ଧ ବିଲକୁଲ ବି ଖସିବନି, ହେଭି ସାଇଜ୍ ବ୍ଲାଉଜ୍ ପାଇଁ କାଖର ମାପ କେତେ ଯିବ, ସେଗୁଡ଼ା ସବୁ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଆଜି ସେଇ ସବୁ ଭିଡ଼ିଓ ନେଇକି ମୁଁ ଆସିଛି। ଭଲ ଭାବରେ ଆଉ ଥରେ ଦେଖିଦେବା। କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଯେଉଁ ଭଉଣୀମାନେ ମୋତେ କମେଣ୍ଟରେ ପଚାରିଛନ୍ତି ଯେ ଦିଦି, ଆପଣଙ୍କ ଘର କେଉଁଠି? ମୋ ଘର ହେଉଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଛୋଟିଆ ଏକ ଗାଁରେ। ବୁଝିପାରିଲ? ଆଗରୁ ବି ମୁଁ କହିଛି। ଯେଉଁମାନେ ନ ଜାଣିଛନ୍ତି, ସେମାନେ ଆଉ ଥରେ ପଚାରିଲେ ଠିକ୍ ଅଛି, କହିଦେଉଛି। ଯଦି ମୋ ସହିତ କେହି କଣ୍ଟାକ୍ଟ କରିବାକୁ ଚାହାନ୍ତି, ତାହେଲେ ମୋ ଫୋନ୍ ନମ୍ବର ଡିପିରେ ଅଛି, ଯେଉଁଠିକି ୟୁଟ୍ୟୁବ୍ ଚ୍ୟାନେଲର ଉପରେ ଦେଖିନେବେ। ଦେଖିକି ସେଇଠୁ ନମ୍ବର ନେଇ ମୋତେ କଲ୍ କରିପାରିବେ। ବୁଝିଲା? ଚାଲନ୍ତୁ, ଏଥର ଯିବା। ବ୍ଲାଉଜର କାନ୍ଧ ପ୍ରଥମେ ମାପି ନେବା। ଦେଖନ୍ତୁ, କାନ୍ଧ ଫାଷ୍ଟ ଏମିତି ଧରିକି ମାପିବ। କାନ୍ଧକୁ ଫାଙ୍କା କରିବନି ମୋଟେ। ଏମିତି କାନ୍ଧଟିକୁ ଜାକି ଆଣିବ ମଝିକୁ। ତାପରେ ଏମିତି କାନ୍ଧ ସିଲେଇ ପାଖରୁ, ଗୋଟେ ପଟ ସିଲେଇ ପାଖରୁ ଆର ପଟ ସିଲେଇକୁ ମାପି ନେବ। ମୋର ଏଇଠି କାନ୍ଧ କେତେ ଅଛି କହିଲେ? 11 ଅଧେ। ବୁଝିଲା? ତାପରେ ଛାତିର ମାପ ନେବେ। ଦେଖନ୍ତୁ, ଏଠି ଛାତି ଚାରି ଭାଗରୁ ଗୋଟେ ଭାଗ ଆମେ କରୁଛେ, ତେଣୁ ମୁଁ ଗୋଟେ ସାଇଡ଼୍ ମାପ ନେଇକି ଦେଖେଇ ଦେଉଛି। କାଖ ପାଖରୁ କାଜ ବଟମ ପାଖକୁ ଏମିତି ମାପି ନେବେ। ଏଇଠି ଛାତି ଅଛି 11.5 ଇଞ୍ଚ, ମାନେ 11 ଅଧେ। ବୁଝିଲା? 11 ଅଧେକୁ ତୁମେ ଯଦି ଚାରି ଭାଗ କରିବ ଫିତାରେ ନା, ଦେଖିବ 46 ବାହାରିବ। ତାପରେ ଆମେ ଅଣ୍ଟା ମାପିବା। ଚାରି ଭାଗ ମାନେ ବୁଝିପାରୁଛନ୍ତି ତ? ଦେଖନ୍ତୁ, ମୁଁ ଏମିତି ଭାଙ୍ଗିକି ଦେଖେଇ ଦେଉଛି। ଆମେ କପଡ଼ାକୁ ଏମିତି ଫାଷ୍ଟ ବ୍ୟାକ୍ ସାଇଡ଼୍କୁ ଦୁଇ ଫୋଲ୍ଡ କରି ପକାଇବା, ପୁଣି ଫ୍ରଣ୍ଟ ସାଇଡ଼୍କୁ ଦୁଇ ଫୋଲ୍ଡ କରି ପକାଇବା। ତାହେଲେ ଆମର କେଇ ଭାଗ ହେଲା? ଚାରି ଭାଗ ହେଲା ନା? ସେମିତି ଆମେ ଛାତିର ଯେତେବେଳେ ଗୋଟେ ସାଇଡ଼୍ ମାପ ନେଉଛୁ, ଚାରି ଭାଗରୁ ଗୋଟେ ଭାଗ ମାପ ନେବା। ବୁଝିପାରିଲ? ଏଥର ଆମେ ଯେତେବେଳେ ଅଣ୍ଟା ମାପିବା, ପୁଣି ସେମିତି ଗୋଟେ ସାଇଡ଼୍ରୁ ମାପିବା। ଗୋଟେ ସାଇଡ଼୍ ସିଲେଇ ପାଖରୁ କାଜ ବଟମ ପାଖକୁ ଆମେ ମାପି ନେବା। ଏଇଠି ଅଣ୍ଟା ଅଛି 8.5। ବୁଝିଲା? 8.5। ତ 8.5କୁ ଚାରି ଭାଗ କଲ, ଦେଖିବା କେତେ ବାହାରୁଛି। 34 ବାହାରୁଛି। ବୁଝିଲା? ତାହେଲେ ଅଣ୍ଟାର ମାପ କେତେ ରହିଲା? 34 ରହିଲା। 34କୁ ଏମିତି ଏମିତି ଦେଖ, ଯଦି ହିସାବ କରିକି ନ ଜାଣିପାରିବ, ଭାଗ କରିକି ଏମିତି ଫିତାକୁ ଚାରି ଫୋଲ୍ଡ କରିକି ଧରି ନେବ। ଯେଉଁଠି ଆମର 8.5 ହେଲା, ତାକୁ ଆମେ ଚାରି ଫୋଲ୍ଡ କରିକି ଧରି ନେଲା ବେଳକୁ 34 ହିଁ ବାହାରିବ। ଏଥର କାନ୍ଧ, ଛାତି ଆଉ ଅଣ୍ଟା ସରିଗଲା। ହାତର ଲମ୍ବ ଆଉ ମହୁରି କେମିତି ମାପିବା, ଚାଲ ଦେଖିବା। ଦେଖ, ଏଠି ହାତ ଯେଉଁଠି କାନ୍ଧ ଆମର ଜଏଣ୍ଟ ହେଇଛି, ସେଇ ଜାଗାରୁ ହାତର ଲମ୍ବ ଏମିତି ମାପି ନେବ। ତୁମର ଯେତିକି ବି ଲମ୍ବ ଥିବ ସେତିକି। ତାପରେ ଦେଖ, ମହୁରି, ଏଇ ଯେଉଁ ଗୋଲେଇଟା, ଏଇଟାକୁ ଆମେ ମହୁରି କହୁ। ତ ମହୁରି ମାପ ଏମିତି ମାପି ନେବ। ଏଇଠି ମହୁରି ଯେତିକି ଅଛି ସେତିକି ରଖିବ। ଆମେ ବ୍ଲାଉଜର ଲମ୍ବ ମାପିବା। ଲମ୍ବ ଯେତେବେଳେ ମାପିବ ନା, ତୁମେ ସେତେବେଳେ ବ୍ୟାକ୍ ସାଇଡ଼୍ରୁ ଲମ୍ବ ମାପିବ, ଫ୍ରଣ୍ଟ ସାଇଡ଼୍ରୁ ଲମ୍ବ ମାପିବନି। ଦେଖ, ଏଠି କାନ୍ଧ ପାଖରୁ ଅଣ୍ଟା ପର୍ଯ୍ୟନ୍ତ ସିଧା ଫିତା ପକାଇ ନେବ। ଯେତିକି ଅଛି ସେତିକି ଖାତାରେ ଲେଖି ନେବ। ବୁଝିପାରିଲ? ଏଥର ଚାଲନ୍ତୁ, ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଛାଡ଼ିବି, ଆପଣମାନେ ଦେଖିପାରିବେ। ଦେଖ, ଏଠି ମୁଁ କପଡ଼ା ଖୋଲି ନେଇଛି। ତ କପଡ଼ା ଖୋଲିକି ମୁଁ ସିଧା ପଟକୁ ଉପରକୁ ରଖିଲି, ଓଲଟାଟା ବାହାରକୁ ଅଛି। ଦେଖ, ଯେତେବେଳେ ମୁଁ କପଡ଼ାକୁ ଦୁଇ ଫୋଲ୍ଡ କରୁଛି, ତ ସିଧା ପଟ ମୋର ଭିତରେ ରହିଯାଉଛି, ଓଲଟା ପଟଟା ଉପରକୁ ଅଛି। କାହିଁକି ନା ଓଲଟା ପଟ ମୁଁ ଖଡ଼ି ଦାଗ ମାରିକି ଚିହ୍ନ ଦେବି, ତେଣୁ ଓଲଟାକୁ ଉପର ପଟେ ରଖିଲି। ଦେଖ, ଏଇଠି ଆମେ କପଡ଼ାକୁ କେତେ ଆଗକୁ ଫୋଲ୍ଡ କରିବା। ବୁଝିଲା? ଏଇଠି ତୁମେ ଛାତିର ମେଜରମେଣ୍ଟ ଦେଖିଦେବ। ଛାତି କେତେ ଅଛି? ଛାତି ଅଛି 46। 46କୁ ଚାରି ଭାଗ କଲେ କେତେ ରହୁଛି? 11.5 ଇଞ୍ଚ ରହୁଛି। ତ ସେତିକି ମାପିକି ପୁଣି ତୁମେ ଯେତିକି ଏକ୍ସଟ୍ରା ରଖିବ, ଗୋଟେ ଇଞ୍ଚ ହେଉ, 2 ଇଞ୍ଚ ହେଉ, ଏକ୍ସଟ୍ରା ଯେତିକି ରଖିବ, ସେଇ ଅନୁସାରେ କପଡ଼ାଟିକୁ ଆଗକୁ ଫୋଲ୍ଡ କରିନେବ। ବୁଝିପାରିଲ? ଏଥର ମୁଁ ଏଇ ବ୍ଲାଉଜଟା ବିନା ଅସ୍ତ୍ରବାଲା ବ୍ଲାଉଜ ତିଆରି କରୁଛି, ତେଣୁ ଅଣ୍ଟା ପାଖରେ ଗୋଟେ ଇଞ୍ଚ, 1 ଇଞ୍ଚ ମୁଁ ଏକ୍ସଟ୍ରା ରଖୁଛି ଭିତରକୁ ମୋଡ଼ିକି ସିଲେଇ କରିବା ପାଇଁ। ବୁଝିଲା? ଏଇଠି କୌଣସି ପାଇପିନ୍ ବସେଇବିନି। ଭିତରକୁ କପଡ଼ା ମୋଡ଼ିକି ଫୋଲ୍ଡ କରିକି ସିଲେଇ କରିବି, ପୁରା ରେଡ଼ିମେଡ଼ ବ୍ଲାଉଜ ପରି। କଟିଂଟା ଆସିବ। ଦେଖନ୍ତୁ, ଯେଉଁଠି 1 ଇଞ୍ଚ ଛାଡ଼ିକି ମୁଁ ଗାର ପକେଇଲି, ସେଇ ଗାରରୁ ଆମର ଲମ୍ବ କେତେ ଥିଲା? 14 ଇଞ୍ଚ ଥିଲା। 14 ଇଞ୍ଚ ଯଦି ଲମ୍ବ ଥିଲା, ଆମେ ଆଉ ହାଫ୍ ଇଞ୍ଚ ଅଧିକ ନେଉଛେ। କାହିଁକି ନା ଏ ହାଫ୍ ଇଞ୍ଚଟା କାନ୍ଧ ପାଖରେ ମରିବ। ତଳେ ମାରିବା ପାଇଁ ଏକ୍ସଟ୍ରା କପଡ଼ା ଆଉ ରଖିବାନି, କାହିଁକି ନା 1 ଇଞ୍ଚରେ ଏକ୍ସଟ୍ରା ରଖିଛେ ନା ଆମେ ଭିତରକୁ ମୋଡ଼ିକି ସିଲେଇ କରିବା ପାଇଁ। ତ ଆଉ ତଳେ ଆମେ ରଖିବାନି, ଏଇଠି ମାତ୍ର ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। ଏଠି ଦେଖ, କାନ୍ଧ ଆମେ କେତେ ମାପିଥିଲେ? 11 ଅଧେ ମାପିଥିଲେ। ତ 11 ଅଧେକୁ ଦୁଇ ଭାଗ କରିବା। ଦୁଇ ଭାଗ କଲେ ଆମର କେତେ ହେଉଛି? 5 ଇଞ୍ଚ 2 ପଏଣ୍ଟ, ମାନେ 5 ଇଞ୍ଚ ଆଉ ଗୋଟେ ପା, 2 ସୁତ, ଯାହାକୁ ଆମେ ଗୋଟେ ପା କହୁ, 2 ସୁତ। ଆମେ ଠିକ୍ ସେମିତି ତଳକୁ ସେତିକି ନେଇକି ଗୋଟେ ସିଧା ଲାଇନରେ ଗାର ପକାଇବା। ତ ଏଇ ଯେଉଁ ସିଧା ଲାଇନରେ ଗାରଟା ପକେଇଲି, ଏଇ ଗାରରେ ଆମେ କାଖର ମେଜରମେଣ୍ଟ ନେବା। ଦେଖ, ଏଇଠି ମୁଁ କାଖ ନେଉଛି 6 ଇଞ୍ଚ। ଆମର 46 ସାଇଜ୍ ବ୍ଲାଉଜ୍, ମୁଁ 6 ଇଞ୍ଚ କାଖ ନେଉଛି। କାହିଁକି ନେଲି, ଏଇଠି ମୁଁ କହିଦେଉଛି। ଏମିତି ସିଧା ଗାର ଗୋଟେ ଟାଣି ନେବ। ଏଇ ଗାରରେ ଆମର ଛାତିର ମେଜରମେଣ୍ଟ ମାପିବା। ଦେଖନ୍ତୁ, ମୁଁ ଏଠି କାନ୍ଧ କାହିଁକି 6 ରଖିଲି? କାରଣ ଆମେ ଡିପ୍ ନେକ୍ କରୁଛେ। ଦେଖନ୍ତୁ, ଏଇଠି ଆମେ ଡିପ୍ ନେକ୍ କରୁଛେ, ମାନେ ପଛପଟ କପଡ଼ାକୁ ସରୁ ରଖୁଛେ। ଯଦି ପଛପଟ କପଡ଼ା ଆମେ ବଢ଼େଇକି ରଖିବା, ନେକ୍ଟା ଛୋଟ କରିକି ଆମେ କାଟିବା, ତାହେଲେ ଏଇଠି କାନ୍ଧ ବି ଗୋଟେ ପା ଅଧିକ ପଳେଇ ଆସିବ ଏବଂ କାଖ ରାଉଣ୍ଡ ବି ଗୋଟେ ପା ଅଧିକ ତଳକୁ ଖସିବ। ଆମେ ଯଦି ଆହୁରି ବଡ଼ କରୁଛେ, ପଛପଟ କପଡ଼ାକୁ ରାଉଣ୍ଡ ଯଦି କମ୍ କରିକି କାଟୁଛେ, ମାନେ ଏଠି ମୁଁ ବୁଝେଇ ଦେଉଛି। ଦେଖ, ଗୋଟେ ବୋଟ୍ ନେକ୍ ଆମେ କରୁଛେ। ବୋଟ୍ ନେକ୍ କଲେ ଆମେ କ'ଣ ପଛପଟେ କପଡ଼ା ପୁରା କଭର୍ ରଖୁଛେ। ତାହେଲେ ଏଠି କାନ୍ଧ ଆମର 6.5, 7 ଇଞ୍ଚ ଏମିତି କାନ୍ଧ ପଳେଇ ଆସିବ। ତ ଯଦି ଆମର 7 ଇଞ୍ଚରେ କାନ୍ଧ ପଳେଇ ଆସେ, ଆମେ କାଖ ସେଇଠି 7 ଇଞ୍ଚରେ ନେବା। ବୁଝିଲା? ଆମର ପଛପଟ ନେକ୍ ଯେତେ ଛୋଟ ହେବ, କପଡ଼ା ଯେତେ ଅଧିକ ରହିବ, ଆମେ କାନ୍ଧ ସେତେ ବଢ଼େଇବା ଆଉ କାଖ ରାଉଣ୍ଡ ସେତେ ତଳକୁ ଆମେ ଆଣିବା। ତ ଏଠି ମୁଁ 4 ଇଞ୍ଚରେ ରଖିଲି କପଡ଼ା। ଦେଖ, ଏଠି 4 ଇଞ୍ଚରେ ରଖିକି ପୁଣି 2.5 ଇଞ୍ଚରେ ଗୋଟେ ଦାଗ ଦେଲି ଗଳା ପାଖରେ। ଦେଖ, ଗଳା ମୁଁ 1 ଇଞ୍ଚ 3 ପା, 1 ଇଞ୍ଚ 3 ପାରେ ରଖିକି ସିଧା ଲାଇନରେ ଏମିତି ଗାର ଟାଣି ନେଲି। ଦେଖନ୍ତୁ, ଏଇଠି କାନ୍ଧ, କାଖ ଆଉ ନେକ୍ ଲାଇନ୍ ସରିଗଲା। ଏଥର ଚେଷ୍ଟ ମାପ କରିବା। ଚେଷ୍ଟ ଆମର 46 ଅଛି, ତାକୁ ଚାରି ଭାଗରୁ ଗୋଟେ ଭାଗ କରିବା ଏବଂ ମୁଁ ଏଇଠି ସାଇଡ଼୍ରେ 1 ଇଞ୍ଚ ରଖୁଛି, କାହିଁକି ନା ଏଇଟା ପୁରୀ କଟନ୍ କପଡ଼ା, ତେଣୁ 1 ଇଞ୍ଚ ରଖୁଛି। ଏଠି ଅଣ୍ଟା ଦେଖନ୍ତୁ, ଅଣ୍ଟା ପୁଣି ଆମେ ଚାରି ଭାଗରୁ ଗୋଟେ ଭାଗ କରିବା, 8.5 ଇଞ୍ଚ, ମାନେ 8.5। ପୁଣି ଆମେ 1 ଇଞ୍ଚ ଏକ୍ସଟ୍ରା ନେବା ଟେକିଂ ସିଲେଇ ପାଇଁ। ତାପରେ ଆହୁରି 1 ଇଞ୍ଚ ଏକ୍ସଟ୍ରା ନେବା, କାହିଁକିନା ଆମେ ଛାତି ପାଖରେ ଯେଉଁ 1 ଇଞ୍ଚ ଏକ୍ସଟ୍ରା ନେଇଛେ, ସେଥିପାଇଁ ଆମେ 1 ଇଞ୍ଚ ଏକ୍ସଟ୍ରା ରଖିବା। ଦେଖନ୍ତୁ, ଏଇଠି ସିଧା ଲାଇନ୍ରେ ଗାର ପକାଇଦେବେ ଏମିତି। ଏଇଟା ହେଉଛି ଷ୍ଟିଚିଂ ଲାଇନ୍। ତ ଷ୍ଟିଚିଂ ପରେ ଯେଉଁ 1 ଇଞ୍ଚ କପଡ଼ା, ସେଇଟା ବାହାର ପଟକୁ ସେଇ କପଡ଼ା ରହିବ। ତା ସେଇଠି ଆଉ ଗୋଟେ ଲାଇନ୍ ଗାର ପକାଇ ନେବେ। ଅଣ୍ଟା ପାଖରେ ଏଇଠି କ୍ରସ୍ କରିକି ଗାର ନେଇଯାଉଛି, ଯେଉଁଠୁ ଆମର ଫୋଲ୍ଡ କରିକି ମୋଡ଼ିବାର ଅଛି। ତ ଏଇଠି ଦେଖନ୍ତୁ, ଟେକିଂ ସିଲେଇ। ଟେକିଂ ସିଲେଇ ଆମେ ଯେଉଁଠି ଅଣ୍ଟାର ଷ୍ଟିଚ୍ ପଡ଼ିବ, ସାଇଡ଼୍ ଫିଟିଂ ଲାଇନ୍ ଷ୍ଟିଚ୍, ସେଇଠୁ ଆମେ ଦୁଇ ଭାଙ୍ଗ କରି ନେବା। ଫିତାକୁ ମଝା ମଝିରେ ଦାଗ ଦେଇ ନେବା। ତ ଉପରକୁ କେତେ ନେବା? ଏଠି 4 ଇଞ୍ଚର ଗାର ନେବା। 4 ଇଞ୍ଚର ଗାର ସିଧା ଟାଣିକି ଆମେ ସାଇଡ଼କୁ ଗୋଟେ ପାଏରେ ଦାଗ ଦେବା। ଏପଟେ ପାଏ ଆଉ ସେପଟେ ପାଏ। ଆମେ ଯେତେବେଳେ ଆକୁ ମୋଡ଼ିକି ସିଲେଇ କରିବା, ସେଇ ପାଏରେ ହିଁ ସିଲେଇ କରିବା। ହାଫ୍ ଇଞ୍ଚରେ ମୋଟେ ସିଲେଇ କରିବାନି। ହାଫ୍ ଇଞ୍ଚରେ ସିଲେଇ କଲେ ଆମର ପଛପଟ କପଡ଼ା ଉପରକୁ ଉଠିକି ରୁହେ, ଦୁଇ ସାଇଡ଼୍ କପଡ଼ା ଝୁଲି ଆସେ। ବୁଝିପାରିଲ? ଏଥର କାଖ ପାଖରେ ଆମେ ଗୋଟେ 1.5 ଇଞ୍ଚର ଦାଗ ନେବା। ଏଠି ଆମେ କାଖର ଯେତିକି ମାପିଥିଲେ 6 ଇଞ୍ଚ, ତାର ଅଧାରେ ଦାଗ ନେଇଯିବା। ଅଧାରେ ଦାଗ ନେଇକି ଆମେ ଗୋଲେଇ ରାଉଣ୍ଡ ସେପ୍ କରିବା। ଯେଉଁମାନେ ଅନଲାଇନ୍ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଟିକେ ୱେଟ୍ କରନ୍ତୁ। ବେଶୀ ଦିନ ୱେଟ୍ କରିବା ପାଇଁ ପଡ଼ିବନି, ମୁଁ ଶୀଘ୍ର ଜଣେଇବି ଆଉ ବହୁତ କମ୍ କମ୍ ଖର୍ଚ୍ଚରେ ଆରମ୍ଭ କରିବି। ଦେଖନ୍ତୁ, ଏଇଠି ନେକ୍ ଲାଇନ୍ରେ ଗୋଲେଇ ମାର୍କ ନେବା। ଯେଉଁଠି ଆମେ ଗାର ଟାଣିଥିଲେ, ତାର ବାହାର ପଟକୁ ହାଫ୍ ଇଞ୍ଚରେ ଗୋଟେ ଦାଗ ଦେଇ ନେବା। ତାପରେ ଆମେ ଗୋଲକୁ ବୁଲେଇବା। ତ ଏମିତି ଯଦି ଆମେ ଗୋଲ ବୁଲାଉଛେ, ଆମ ଗୋଲଟା ପୁରା ସାଇଜ୍ରେ ଆସିବ। ଏଥର ତ ବ୍ୟାକ୍ ସାଇଡ଼୍ରେ ସବୁ ଦାଗ ଦେବା ସରିଯାଇଛି, ଆଉ କେବଳ ବାକି ରହିଲା କାଟିବା। କାଟିବାଟା ଆମେ କେଉଁଠୁ ଷ୍ଟାର୍ଟିଂ କରିବା? ଦେଖ, ଫାଷ୍ଟ ଏମିତି ନେକ୍ ଲାଇନ୍ରୁ କାଟିକି ଆଣିବ। ତାପରେ କାନ୍ଧ କାଟିବ। ତାପରେ ଦେଖ, ଏଇଠି ଅଣ୍ଟା ପାଖରୁ ଏମିତି କାଟିବ। ତ ମୁଁ ଯେମିତି କାଟୁଛି, ମୁଁ କହୁନି କି ତୁମମାନେ ସେମିତି କାଟ। ତୁମମାନଙ୍କୁ ଯେମିତି ସୁବିଧା ଲାଗିବ, ତୁମମାନେ ସେମିତି କାଟିବ। କିନ୍ତୁ ଏତେ ସାରା ଯେଉଁ ଦାଗ ପଡ଼ିଯାଇଛି, ସମସ୍ତେ ତ ଜାଣିପାରିବେନି, ସେଥିପାଇଁ ମୁଁ କାଟିକି ଯେମିତି ଦେଖାଇ ଦେଉଛି, ସେହିପରି ଭାବରେ କାଟିବ। ଏଇ ବ୍ଲାଉଜ୍ରେ ମୁଁ ପାଇପିନ୍ ଆଡ଼୍ କରିବି, ସେଥିପାଇଁ ଯେଉଁମାନେ ପାଇପିନ୍ ଦେଖିବା ପାଇଁ ଇଚ୍ଛା, ମୋତେ କମେଣ୍ଟରେ ଜଣେଇବେ। ମୁଁ ସେଇ ଭିଡ଼ିଓଟା ବି ନେଇକି ଆସିବି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।